प्रेज द लॉर्ड प्रभु को नाम धन्य हो प्रभु आज अमान को ये सुंदर सुजोग देइछंती आ प्रभुंकर आराधना एवं तांकर गौरव तांकर प्रशंसा करिबा निमन्ते आजिरो आम मानकर रविवार उपासना निमंते मंडली रे पुणी मो सहित जोड़ी ऑनलाइन माध्यम रे जिते जन आम को शुणुंट समस्त को मो प्रभु जीशु मधुर नाम आमर उपासना को स्वागत करुची एवं प्रार्थना करुची आज विशेष भाव प्रभु आपण मानको आमानकर ई सेवा माध्यम रे समस्त को आशीर्वाद करंतु आसंतु आमाने एतबेले प्रार्थना करिबा पवित्र आमानकर अति पवित्र पुनि जीवित प्रभु जीशु आमे तुम नाम रो धन्यवाद करुछु पिता आमे तुम नाम रो प्रशंसा करुछु आमे तुम नाम रो गौरव करुछु पिता तुम अनुग्रह कल प्रभुगत दिन मान कर सहित परमेश्वर हल सब प्रकार घात प्रतिघात तुम आमको उद्धार कल शारीरिक सुस्थता स्वास्थ्य दे आम पर्यंत बही आणिल से प्रभु आम तुम नाम धन्यवाद दौ प्रिय प्रभु ये प्रार्थना करुचु आज प्रभु ये उपासना को आम तुम हाथ में समर्पण कर पवित्र आत्मारूपी परमेश्वर तुम आम मध्य प्रभु तुम से उपस्थिति प्रदान करी आज सेवार आरंभ रु शेष पर्यंत तुम आम प्रत्येक जन को प्रभु तुम साहय कर आउ थी प्रभु निजक तुम हाथ में दौची पुणी आज सेवार समस्त अंश को तुम हाथ में समर्पण करुची हे पवित्र आत्मारूपी परमेश्वर तुम आमानंकर मध्य प्रभु तुम चालना तुम प्रेरणा दे आज उपासना प्रभु तुम आम समस्त को साहय कर समस्त प्रकार बाधा विघ्न शत्रु समस्त कार्य को आम नाजरत जीशु नाम अस्वीकार करुचु ये केवल तुम प्रभु से प्रभु प्रशंसा आम जीपरी गौरव हो पार बापा तुम आम को साहय कर हे प्रभु ये बड़े आउ थे प्रार्थना करुचु विशेष भाव प्रभु निज को रखिले मोर प्रिय मान को रखिले आज प्रभु जहां तुम मनोनीत कर प्रभु तुम दासी प्रभु तुम हाथ में समर्पण कले हे पवित्र आत्मार भी परमेश्वर आम समस्त को प्रभु तुम आशीर्वाद कर बोली प्रार्थना करुचु प्रार्थना शुणिल धन्यवाद दे जीशु नाम मागुचु आमीन।
लॉर्ड प्रभु मान को दया करंतु प्रभु मान को आशीर्वाद करंतु आज माने सुंदर सुजोग माने पाइलु प्रभु मान को दया करिछंती आ मु बहुत खुशी जे आज आमन को मध्यरे आमर मंडळीर आमनकर भोणी प्रभुंकर दासी आ से आमनकर मध्यरे आज वाक्य दबा निमन्ते आमे आउ जितने अनुरोध करथिलु आउ से आमन को अनुरोध रक्षा करी आज मंडळी को आसी आपण मान को निमन्ते आउ से एक वाक्य प्रस्तुत करुछंती मु आशा करे आपण माने से वाक्य रे निश्चित उपकृत हेबे तेणु मु प्रभु को धन्यवाद देवा सहित प्रभुंकर दासी आमानकर भूणी आरती जेम्स आमानक मध्ये अछंती मु तांको आह्वान करबी प्रभु जीशुंकर मधुर नाम रे ए स्थान को आसीबे आ प्रभु तांको जो वाक्य देइछंती आ से वाक्य रे आमानको विशेष भाव रे उत्साहित करिवे आमे आशु प्रार्थना सहित अपेक्षा करिबा प्रभु आम समस्तंको आशीर्वाद करंतु प्रेज द लॉर्ड। आज वाक्य रु जो अंश रु माने पाठ करिबा ता आपण माने पाइबे दानियल पुस्तक तार 6 पर्वटिया माने जो समय स्वल्पता दृष्टि रु पूरा पर्वटि मुझे पढ़ाक जाऊनि मात्र तार प्रथम चारोटी पद मुकट में पाठ करी दानियल 6 पर्व तार 1 पद रु 4 पद दारिया समुदाय राज्य रे 120 जन क्षितिपाल राज्य उपरे निजुक्त करने को क्षितिपाल माने जेपरी हिसाब देवे और राजार जेपरी किछि क्षति न हेब एथिपाई सेमानंको उपरे तीनी जन अध्यक्ष निजुक्त करने को विहित बुझिला एही तीनी जन मध्यरे दानियल एक जन थिले एही दानियलंकर अंतररे श्रेष्ठ आत्मा थिबारु से अध्यक्ष गण और क्षितिपाल मानंक अपेक्षा विख्यात होइथिले आउ राजा तांकु समुदाय राज्य उपरे निजुक्त करने को मनस्थ कला एथिरे अध्यक्ष और क्षितिपाल माने राजकर्म विषय रे दानियलंकर दोष अनुसंधान कले मात्र से माने कोनोसी दोष अबा अपराध पाई पारिले नाही कारण से विश्वस्त थिले ओ तांकर कोनोसी भ्रांति अबा अपराध देखा गला नाही। आसंतु माने वाक्य ने प्रभु बाबा निकट को जीवा हे वाक्य रूपी परमेश्वर एतळे वाक्य को नहीं तुम चरण तले रखुछि पिता तुम्हें एहा उपरे आशीर्वाद कर पुणी आम प्रत्येक को प्रभु प्रत्येक श्रोता मंडली को पुणी निज को तुम चरण तले रखी प्रार्थना करूछि हे स्वर्गस्थ पिता परमेश्वर तुम्हें आम प्रत्येक जन को आशीर्वाद कर कहापाई क्यों वाक्यर आवश्यकता रही जाने ना पिता मात्र तुम्हें जानो तुम्हें प्रत्येक को वाक्य दे कथा कह प्रत्येक जन को तुम्हें परितृप्त कर तुम उपस्थिति मुझे धन्यवाद दूची तुम आम मध्य उपस्थित रही अच हे पिता परमेश्वर तुम्हें प्रत्येक जन को अनुग्रह दि यही समय को तुम्हें अधिकार कर प्रत्येक जपरी आम तुम धन्यवाद दे पारू आम तुम अनुग्रह पाई यही कृपा कर मु नितांत अयोग्य अबला दुर्बल नारी मात्र प्रभु मु नुहे मात्र तुम ठारे समस्त कार्यभार समर्पण कर प्रार्थना करूछि तुम्हें मोर मुख दे प्रत्येक जन को तुम्हें कथा कह यही समस्त प्रार्थना पिता परमेश्वर ठारे प्रभु जीशु नाम मगुअछि आमे। यही वाक्यटीर प्रथम पदरु आम देखा पाइबू जे राजा दारियावस राजा सी कौन कले ना राज्य किभली भाव सुंदर भाव शासन करे से 120 जन क्षितिपाल निजुक्ति देपरी से माने राज्यर सब हिसाब आणवे आउ राजा समस्त भलमंद बुझीपर आई 120 जन क्षितिपाल पुणी आउ तीन जन अध्यक्ष को मध्य से निजुक्ति देले जो मान पाखे ये 120 जन क्षितिपाल आसी से मानकर हिसाब देवे आई तीन जन अध्यक्ष मध्य जड़े थे दानियल आउ से मध्य से अन्यतम कारण आम जदि देखा तीन पदर लेखा दानियल विषय यही दानियल अंतर श्रेष्ठ आत्मा थी से अध्यक्ष गण और क्षितिपाल मानक अपेक्षा विख्यात होते देखु
এই স্থানরে গোটিয়ে বিশেষণ দিয়া যাইছি দানিয়েল কু যে তাঙ্ক মধ্যে শ্রেষ্ঠ আত্মা লে আপাই সে অন্য মানক অপেক্ষা বিখ্যাত লে তাঙ্কর কার্য স্বতন্ত্র লা অন্য মানক কার্য অপেক্ষা দানিয়েলকর কার্য বারি হি পড়ুতলা রাজা তাঙ্ক উপরে সন্তুষ্ট লে রাজা তাঙ্কর কার্য দেখি চাহিলে সমুদায় রাজ্য উপরে তাঙ্কু নিযুক্ত দেবা পাই এই কথা যেতেবেলে অন্য ক্ষিতিপাল অধ্যক্ষ মানে জানিলে সেমানক মধ্যে ঈর্ষা ভাব হেলা আর সেমানে চাহু নথিলে যে দানিয়েল সর্বশ্রেষ্ঠ হুয়ন্তু বলে সেথিপাই সেমানে কোন কলে না দানিয়েলক বিরুদ্ধরে বিভিন্ন প্রকার যোজনা কলে আর সেমানে সেই যোজনা করি কেমিতি দানিয়েলক সেই স্থানরু হটেইবে এপরিকি জীবনে মধ্যে মারি দেবাকু সেমানে সংকল্প বদ্ধ হেলে আর সেমানে এক যোজনা প্রস্তুত করি রাজাঙ্ক নিকটকু আসিলে রাজাঙ্কু সেই যোজনারে স্বাক্ষর করিবা পাই মধ্য বাধ্য কলে আর রাজা বাধ্য হলে সেমানকর প্রেসরে প্রেসরাইজ হই সেই যোজনারে স্বাক্ষর কলে চারিপদ তলকু সেই সমস্ত বিষয়ে লেখা হয়েছি আপন মানে তাহলে পড়িলে জানিপারিবে আর সেমানে কোন কলে না রাজাঙ্কর সরি সেমানে দানিয়েলঙ্কর দোষ খোঁজিবাকু বলিলে দানিয়েলঙ্কর দোষ খোঁজিলে আর দানিয়েল দোষ বাহার করি সেমানে রাজাঙ্কু তাঙ্ক বিষয়ে কহিবা পাই চাহিলে কিন্তু সেমানে দানিয়েলঙ্কর জীবনে কোনসি দোষ সেমানে দেখিবাকু পাইলে নাহিঁ চারিপদরে সেটা লেখা যাউছি যে সেমানে দানিয়েলঙ্কর দোষ অনুসন্ধান কলে মাত্র সেমানে কোনসি দোষ অবা অপরাধ পাই পারিলে নাহিঁ কারণ কোন না কারণ সে বিশ্বস্ত থিলে ও তাঙ্কর কোনসি ভ্রান্তি অবা অপরাধ দেখা গলা নাহিঁ দানিয়েলঙ্কর এতে পরিমাণে সে তাঙ্ক কার্যরে বিশ্বস্ত থিলে যে এমানে তাঙ্কর খোঁজিলে মধ্যে তাঙ্কর কোনসি দোষ পাই পারিলে নাহিঁ তেণু সেমানে চিন্তা কলে আমি তো তাঙ্কর কোনসি দোষ পাই পারুনু কেবল গোটিয়ে বিষয়ে আমি দানিয়েলঙ্কর দোষ পাই পারিবা তাহা হচ্ছে পাঁচ পদরে আপন মানে পাই পারিবে পাঁচ পদরে লেখা হচ্ছে দানিয়েলর পরমেশ্বরঙ্কর ব্যবস্থা সম্বন্ধে কেবল আমি তার দোষ ধরি পারিবু নহলে আর কোনসি বিষয়ে আমি তার দোষ পাই পারিবু নি আর সেমানে তাঙ্কর যে মন্ত্রণা করিছিলে তাঙ্কর সেমানে যে যোজনা করিছিলে আর সেমানে সেই যোজনা নেই রাজাঙ্ক পাখেরে স্বাক্ষর কলে আর সেমানে তাঙ্কর যোজনা থিলা যে তাঙ্কর দেবতা নিকটরে প্রার্থনা করিবে সমস্তে যোথিরে কি দানিয়েল সহমত নথিলে আর কেবল তাঙ্ক নিকটরে প্রার্থনা করিবে নচেত যিয়ে করিবনি তাকু সিংহঘাতরে নিক্ষেপ করা যিব আর এই কথা যেতেবেলে রাজা জানিলে রাজা দানিয়েলকু বহুত ভালো পাউথিলে রাজা তাঙ্কর বিশ্বস্ততারে তাঙ্কর কার্যরে সন্তুষ্ট হই তাঙ্কু সর্বাপেক্ষা নিযুক্ত দেবা পাই চাহিতিলে কিন্তু যেতেবেলে এই যোজনারে সে প্রেসরাইজ হইছন্তি যে দানিয়েলকু সিংহঘাতরে পকা যিব সে কোন করিবে সে কেমিতি দানিয়েলকু উদ্ধার করিবে সেই বিষয়ে রাজা চিন্তা করছন্তি আর সেদিন রাজা তাঙ্কর কার্য দিন সারা সে করি পারি নাহান্তি বাক্যরে লেখা হচ্ছে সূর্যাস্ত পর্যন্ত দানিয়েলকু উদ্ধার করিবা পাই সে হচ্ছে যত্ন কলে কিন্তু সে পারিলে নাহিঁ আর বাধ্য হয়েকি দানিয়েলকু সিংহঘাতরে পকা যাইছি পরে আমি সে বিষয়ে দেখিবা আর এটি তাপরে যেতেবেলে রাজা সেই যোজনারে স্বাক্ষর করিছন্তি আর এই কথা মধ্যে দানিয়েল জানিপারিলে সে রাজকর্মচারী থিলে আর সেই দিন সারা সে কাম করি সন্ধ্যা সময়রে তাপরে যেতেবেলে ঘরকু ফেরিছন্তি ঘরকু ফেরিবা পূর্বরু সে জানিকি যাউছন্তি যে এইভাবে এক ব্যবস্থা করা যাইছি এটি আমি দশ পদরে সেটা দেখিবু যে এটি দানিয়েলঙ্কর প্রার্থনার জীবন প্রথমে আমি দেখিলু দানিয়েলঙ্কর বিশ্বস্ততা আর তাঙ্কর বিশ্বস্ততারে সে রাজাঙ্কর মন মধ্যে কিনি পারিলে তারপরে এটি আমি দ্বিতীয়রে দেখিবা দানিয়েলঙ্কর প্রার্থনাশীল জীবন এটি আঠটি আঠটি বিষয় দশ পদ আর এগার পদ ভিতরে আমি দেখিবাকু পাইবা প্রথম হচ্ছে দানিয়েল
ନିଷେଧାଜ୍ଞା ଆଇନ ସତ୍ତ୍ୱେ ମଧ୍ୟ ସେ ପ୍ରାର୍ଥନା କଲେ। ଦଶପଦରେ ଲେଖା ହେଇଛି, ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଏଇଭଳି ଏକ ନିଷେଧାଜ୍ଞା ହେଇଛି, ଜାଣିଲା ଉତ୍ତାରେ ମଧ୍ୟ ସେ ପ୍ରାର୍ଥନା କରୁଛନ୍ତି। ସେ ଯାହାଙ୍କୁ ଜାଣିଥିଲେ ସେ ହେଉଛନ୍ତି ସତ୍ୟ ପରମେଶ୍ୱର, ଯାହା କିଛି ହେଇଯାଉ ନା କାହିଁକି ସେ ସବୁକୁ ସେ ଭୃକ୍ଷେପ କଲେ ନାହିଁ। ଆଉ ଦ୍ୱିତୀୟ ବିଷୟ ଲେଖା ହେଉଛି, ଆପଣା ଗୃହକୁ ଗଲେ। ସେ ନିଷେଧାଜ୍ଞା ଆଇନ ସତ୍ତ୍ୱେ ପ୍ରାର୍ଥନା କଲେ, ଦ୍ୱିତୀୟ ବିଷୟ ସେ ଗୃହକୁ ଗଲେ। ଆମେ ଦେଖିବା ମାଥ୍ୟୁ ତାର 6:6 ଏଠି ଏହିପରି ଲେଖାଯାଏ, ମାଥ୍ୟୁ ତାର 6:6, କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର, ଆଉ ତୁମ୍ଭର ପିତା ଯିଏ ଗୋପନରେ ଦେଖନ୍ତି ସେ ତୁମ୍ଭକୁ ଫଳ ଦେବେ। ଦାନିଏଲ ତାଙ୍କ ଗୁପ୍ତ କୋଠରୀରେ ପ୍ରବେଶ କରି ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଚାହାନ୍ତି ଆମମାନେ ମଧ୍ୟ ଗୁପ୍ତ କୋଠରୀକୁ ଯାଇ ଆମର ନିବେଦନ ବିନତି ଆମେ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ଜଣାଇବା। ଏତେ ସବୁ ସତ୍ତ୍ୱେ ମଧ୍ୟ ସେ ଯାଉଛନ୍ତି ପ୍ରାର୍ଥନା ଗୃହକୁ, ପ୍ରାର୍ଥନା କରୁଛନ୍ତି। ତାପରେ ତୃତୀୟ ବିଷୟ ସେଠି 10 ଲେଖା ହେଉଛି, ତାଙ୍କ କୋଠରୀର ଝରକା ଜିରୁସାଲମ ଆଡ଼େ ମେଲା ଥିଲା। ହେଇପାରେ ସେଦିନ ତାଙ୍କର କାର୍ଯ୍ୟକୁ ଯିବା ପୂର୍ବରୁ ସେ ପ୍ରାର୍ଥନା କରି ଯାଇଛନ୍ତି, ଝରକାଟି ମେଲା ରହିଛି, ଆଉ ପୁଣି ସେ ଯେତେବେଳେ କାର୍ଯ୍ୟରୁ ଫେରୁଛନ୍ତି ସେଇ ଝରକାଟି ସେହିପରି ଜିରୁସାଲମ ଆଡ଼େ ମେଲା ରହିଥିଲା। ଆଉ ସେ ଜିରୁସାଲମ ଆଡ଼େ ମୁଖ କରି ଦାନିଏଲ ପ୍ରାର୍ଥନା କରୁଥିଲେ। ତାପରେ ଚତୁର୍ଥ ବିଷୟ ଆମେ ଏଠି ଦେଖୁଛୁ, ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ସେ ଯେପରି ତାଙ୍କର ସାଧାରଣ ଜୀବନରେ ପ୍ରାର୍ଥନା କରୁଥିଲେ, ଆଜି ମଧ୍ୟ ଏତେ କଥା ହେଲା ସତ୍ତ୍ୱେ ମଧ୍ୟ ସେ ବିଚଳିତ ବ୍ୟସ୍ତ ବିବ୍ରତ ହେଇନାହାନ୍ତି, ମାତ୍ର ପୂର୍ବପରି ସେ ଯେପରି କରୁଥିଲେ ସେହିପରି ପ୍ରାର୍ଥନା କରୁଛନ୍ତି। ତାପରେ ଆମେ ଦେଖୁଛୁ ଚତୁର୍ଥ ବିଷୟ, ତଦନୁସାରେ ଦିନ ମଧ୍ୟରେ 3 ସେ ଦିନକୁ 3 ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଆଉ ଆଜି ମଧ୍ୟ ଏତେ ବିଷୟ ଘଟି ଯାଉଥିଲେ ମଧ୍ୟ, ତାଙ୍କ ବିପକ୍ଷରେ ଏତେ ଯୋଜନା, ଏତେ ଷଡ଼ଯନ୍ତ୍ର ହେଲା ପରେ ମଧ୍ୟ ସେ ସବୁ ଚିନ୍ତାରେ ଚିନ୍ତିତ ବ୍ୟସ୍ତ ନ ହୋଇ ସେ 3 ସଦାପ୍ରଭୁ ପରମେଶ୍ୱରଙ୍କ ନିକଟକୁ ଆସୁଛନ୍ତି ପ୍ରାର୍ଥନା କରିବା ପାଇଁ। ଆଉ କିଭଳି ପ୍ରାର୍ଥନା ସେ କରୁଛନ୍ତି, ଭୟ ଭକ୍ତିର ସହିତ ଆଣ୍ଠୁପାତି ପ୍ରାର୍ଥନା କଲେ। ପଞ୍ଚମ ବିଷୟ ଆମେ ଦେଖୁଛୁ, ଦାନିଏଲ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ଆଣ୍ଠୁପାତି ଭକ୍ତିରେ ସେ ପ୍ରାର୍ଥନା କରୁଛନ୍ତି। ଆଜି ଆମେ କି ପ୍ରକାର ପ୍ରାର୍ଥନା କରୁଛୁ? ଆମେ ଏଇ ଦାନିଏଲଙ୍କର ଜୀବନକୁ ଦେଖୁଥିବା ସମୟରେ ଆମେ ନିଜ ନିଜକୁ ମଧ୍ୟ ସମୀକ୍ଷା କରୁ, ଆମେ କିଭଳି ଭାବରେ ସଦାପ୍ରଭୁ ପରମେଶ୍ୱରଙ୍କର ସମ୍ମୁଖକୁ ଆସିଥାଉ, ଆମେ କିଭଳି ପୋଜିସନ ନେଇ ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିଥାଉ। ତାପରେ ଆମେ ଦେଖୁଛୁ ଯେ ସପ୍ତମ ବିଷୟରେ ଲେଖା ହେଉଛି, ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ଯେତେବେଳେ ଆମମାନଙ୍କର କୌଣସି ସମସ୍ୟା ଆସିଥାଏ, କୌଣସି ବ୍ୟସ୍ତତା ଆମ ଜୀବନରେ ଆସିଥାଏ, ଆମେ ଧନ୍ୟବାଦ ଦେବାକୁ ଭୁଲି ଯାଇଥାଉ। ଏଠି ତାଙ୍କର ଜୀବନ ପ୍ରତି ବିପଦ ରହିଛି, ସେମାନେ ଜୀବନକୁ ମଧ୍ୟ ମାରିଦେବା ପାଇଁ ଚାହିଁଛନ୍ତି, କାରଣ ସିଂହଘାତରେ ଯେତେବେଳେ ଜଣଙ୍କୁ ପକାଯିବ ସେଠି ତାର ନିଶ୍ଚିତ ମୃତ୍ୟୁ ରହିଛି। ଆଉ ତାଙ୍କର ଜୀବନ ପ୍ରତି ମଧ୍ୟ ତାଙ୍କର ଚିନ୍ତା ନାହିଁ, ଆଉ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛନ୍ତି। ପ୍ରିୟ ଶ୍ରୋତା ମଣ୍ଡଳୀ, ଆମେ ଆମ ଜୀବନରେ ଯେତେବେଳେ ସମସ୍ୟା ଆସେ, ଆମର ଚିନ୍ତା ଆସେ, ଆମର ଆଶଙ୍କା ଥାଏ, ବିଭିନ୍ନ ପ୍ରକାର ଚିନ୍ତା ଥାଏ, ଆମେ ସେହି ସମୟରେ ଧନ୍ୟବାଦ ଦେବାକୁ ଭୁଲି ଯାଇଥାଉ କି? ଦାନିଏଲଙ୍କ ଜୀବନରେ ଆମେ ଯାହା ଦେଖୁଛୁ, ଏଇ ସମସ୍ତ ସତ୍ତ୍ୱେ ସେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛନ୍ତି। ଆଉ 8 ବିଷୟ 11 ଆମେ ଦେଖୁଛୁ, ତାଙ୍କର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ନିବେଦନ କରିବାର ଦେଖିଲେ। ଏଇମାନେ ଅଧ୍ୟକ୍ଷ, କ୍ଷିତିପାଳ, ମନ୍ତ୍ରୀ ମଣ୍ଡଳୀ, ଏମାନେ ସମସ୍ତେ ଦେଖୁଛନ୍ତି ଦାନିଏଲଙ୍କ ବିରୁଦ୍ଧରେ ଏତେ ଷଡ଼ଯନ୍ତ୍ର କଲା ପରେ ମଧ୍ୟ ସେ ପୂର୍ବପରି ତାଙ୍କର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ବିନତି ନିବେଦନ କରି ଆଣ୍ଠୁ ଭାଙ୍ଗି ଭୟ ଭକ୍ତିର ସହିତ ସେ ସେହିପରି 3 ପ୍ରାର୍ଥନା କରୁଛନ୍ତି। ଏହିସବୁ ଜୀବନ ଦାନିଏଲଙ୍କ ଜୀବନରେ ଆମେ ଦେଖିଲୁ, ଏଇଭଳି ଜୀବନ ଆମ ପାଖରେ ରହିଛି କି? ପ୍ରିୟ ଶ୍ରୋତା ମଣ୍ଡଳୀ,
ଆମେ ଦାନିଏଲଙ୍କ ଠାରୁ ଶିଖୁ, ସମସ୍ତ ଭାର ପ୍ରଭୁଙ୍କ ଠାରେ ଦେଇ ଆମେ ନିଶ୍ଚିନ୍ତ ହେଉ, ଆଉ ତାଙ୍କ ନିକଟରେ ଭୟ ଭକ୍ତିର ସହିତ ଆମେ ସେଇ ଗୁପ୍ତ କୋଠରୀରେ ପ୍ରବେଶ କରି ସଦାପ୍ରଭୁ ପରମେଶ୍ୱରଙ୍କ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ଆମେ ଧନ୍ୟବାଦ ଆଉ ବିନତି ସବୁ ତାଙ୍କ ନିକଟରେ ଜଣାଉ। ଆଉ ସେଇ ସଦାପ୍ରଭୁ ପରମେଶ୍ୱର ଦାନିଏଲଙ୍କର ପ୍ରାର୍ଥନା ଶୁଣୁଥିଲେ, ଆଉ ଏ କଥା ରାଜା ମଧ୍ୟ ଜାଣିଥିଲେ। ରାଜା ଦାନିଏଲଙ୍କର ଜୀବନକୁ ଭଲ ଭାବରେ ପଢ଼ିଥିଲେ, ଜାଣିଥିଲେ, ଆଉ ତାଙ୍କର ବହୁତ ଭରସା ଥିଲା ଦାନିଏଲଙ୍କ ଉପରେ। ଆଉ ରାଜା ଯେତେବେଳେ ଏମାନେ ତାଙ୍କୁ ପ୍ରେସରାଇଜ୍ କରିଛନ୍ତି ଦାନିଏଲଙ୍କୁ ସିଂହଘାତରେ ପକାଇବା ପାଇଁ, ସେ ବଡ଼ ଅସନ୍ତୁଷ୍ଟ ତାର ସହିତ ସେଥିରେ ରାଜି ହୋଇଛନ୍ତି। ଆଉ ତାଙ୍କୁ ରକ୍ଷା କରିବା ପାଇଁ ଆମେ 14 ପଦରେ ସେଇଟା ଦେଖିବାକୁ ପାରିବା। 14 ପଦରେ ଲେଖା ହଉଛି, ତହୁଁ ରାଜା ଏକଥା ଶୁଣି ଅତିଶୟ ଅସନ୍ତୁଷ୍ଟ ହେଲା, ପୁଣି ଦାନିଏଲଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ବିଷୟରେ ମନୋଯୋଗ କଲା, ଆଉ ତାଙ୍କୁ ରକ୍ଷା କରିବା ପାଇଁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯତ୍ନ କଲା। ରାଜା ବୋଧହୁଏ ସେଦିନ ଆଉ କିଛି କାମ କରିପାରିନଥିବେ, କେବଳ ସେଇ ବିଷୟରେ ତାଙ୍କର ଚିନ୍ତା ଥିବ। କାହିଁକି ଏଠି ଗୋଟିଏ ଶବ୍ଦ ଲେଖା ହଉଛି ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ଶବ୍ଦଟା ଗୋଟେ କଣ୍ଟିନ୍ୟୁଏସନ୍ ଯୋଉଠି ଥାଏ ସେଇଠି ବ୍ୟବହାର କରାଯାଏ। ଆଉ ଏଠି ଦାନିଏଲଙ୍କ ବିଷୟରେ ସଦାପ୍ରଭୁ ତାଙ୍କୁ ଉଦ୍ଧାର କରିବା ପାଇଁ ମନୋଯୋଗୀ ହେଇଛନ୍ତି, ଆଉ ତାଙ୍କୁ ରକ୍ଷା କରିବା ପାଇଁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯତ୍ନ କରିଛନ୍ତି। ଏଇ ବିଷୟରୁ ଆମେ ଜାଣିପାରୁଛୁ ଯେ ଦାନିଏଲଙ୍କର ଜୀବନରେ ରାଜା କେତେ ଦୂର ପ୍ରଭାବିତ ହେଇଥିଲେ। ପ୍ରିୟ ଶ୍ରୋତା ମଣ୍ଡଳୀ, ଏଠି ଆମେ ଗୋଟିଏ ବିଷୟ ଲକ୍ଷ୍ୟ କରୁ ଯେ ରାଜା ଯିଏ ରାଜ୍ୟର ସର୍ବେସର୍ବା, ତାଙ୍କୁ ମଧ୍ୟ ଦାନିଏଲ ତାଙ୍କ ଜୀବନ ଦ୍ୱାରା ପ୍ରଭାବିତ କରିପାରିଥିଲେ। ଆଜି ମୋର ଜୀବନ କାହାକୁ ପ୍ରଭାବିତ କରିପାରିଛି? ମୋର ଜୀବନ ମଧ୍ୟରେ କିଏ ସେଇ ସତ୍ୟ ପରମେଶ୍ୱରଙ୍କୁ ଦେଖିପାରିଛି କି? ଆଉ ରାଜା ଏତେ ଦୂର ପ୍ରଭାବିତ ହେଇଥିଲେ ଯେ ତାଙ୍କର ଅନ୍ୟ ସମସ୍ତ କାର୍ଯ୍ୟ ସେ ଆଉ କରିପାରିନାହାନ୍ତି। ଦାନିଏଲଙ୍କୁ କେମିତି ବଞ୍ଚେଇବେ, ଦାନିଏଲଙ୍କୁ କେମିତି ରକ୍ଷା କରିବେ, ସେଥିପାଇଁ ସେ ଯତ୍ନ କରିଛନ୍ତି। ସେମାନେ ରାଜାଙ୍କ ସପକ୍ଷରେ ରାଜାଙ୍କୁ ସମ୍ମାନିତ କରି ତାଙ୍କୁ ପ୍ରଲୋଭିତ କରି ଏ ଯୋଜନା ପ୍ରସ୍ତୁତ କରିଛନ୍ତି, ମାତ୍ର ରାଜା ସେଥିରେ ସନ୍ତୁଷ୍ଟ ନୁହନ୍ତି। ମାତ୍ର ଦାନିଏଲ କିପରି ରକ୍ଷାପ୍ରାପ୍ତ ହେବେ ସେଥିପାଇଁ ସେ ଯତ୍ନ କରିଛନ୍ତି। ଦାନିଏଲଙ୍କୁ ସିଂହଘାତରେ ପକାଇବା ପାଇଁ ସେ ବାଧ୍ୟ ହୋଇ ଆଜ୍ଞା ଦେଲେ। ଦାନିଏଲଙ୍କୁ ସିଂହଘାତରେ ପକାଇବା ପାଇଁ ଆଜ୍ଞା ଯେତେବେଳେ ଦେଇଛନ୍ତି, ତାଙ୍କ ମନରେ ବହୁତ ଦୁଃଖ। ଆଉ ସେହି ସମୟରେ ସେ ଦାନିଏଲଙ୍କୁ ଗୋଟିଏ କଥା କହୁଛନ୍ତି। ରାଜା କହୁଛନ୍ତି 16 ପଦରେ, ତାହା ଲେଖାଯାଏ, ତୁମେ ନିତ୍ୟ ନିତ୍ୟ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛ, ସେ ତୁମ୍ଭକୁ ରକ୍ଷା କରିବେ। ବାଧ୍ୟ ହୋଇ ରାଜା ଆଜ୍ଞା ଦେଇଛନ୍ତି ଦାନିଏଲଙ୍କୁ ସିଂହଘାତରେ ପକାଯାଉ। ଦାନିଏଲ ସିଂହଘାତରେ ପକାଯିବା ପାଇଁ ନିଆଯାଉଅଛନ୍ତି। ରାଜା ତାଙ୍କୁ କହୁଛନ୍ତି, କିନ୍ତୁ ତୁମର ପରମେଶ୍ୱର ଯାହାଙ୍କୁ ତୁମେ ସେବା କରୁଅଛ, ସେ ତୁମକୁ ଉଦ୍ଧାର କରିବେ। ରାଜାଙ୍କର ବିଶ୍ୱାସ ଥିଲା ଯେ ଦାନିଏଲ ଯେଉଁ ପରମେଶ୍ୱରଙ୍କର ସେବା କରନ୍ତି, ସେ ସତ୍ୟ ପରମେଶ୍ୱର, ଆଉ ସେ ସବୁକିଛି କରିପାରନ୍ତି। ସିଂହ ଗୋଟିଏ ମନୁଷ୍ୟକୁ ପାଇଲେ ସେ କେବେ ବି ଛାଡ଼ିବନି, ସେ ନିଶ୍ଚୟ ତାକୁ ଆକ୍ରମଣ କରିବ, ତାର ପ୍ରାଣ ନାଶ କରିବ। କିନ୍ତୁ ସେଇ ପ୍ରାଣ ନାଶରୁ ମଧ୍ୟ ଦାନିଏଲର ପରମେଶ୍ୱର ଦାନିଏଲଙ୍କୁ ରକ୍ଷା କରିବା ପାଇଁ ସମର୍ଥ ପରମେଶ୍ୱର, ଏହା ରାଜା ବିଶ୍ୱାସ କରୁଥିଲେ। ଏଇଥିରୁ ଆମେ ଜାଣୁଛୁ ଯେ ରାଜା ଜଣେ ଗୁପ୍ତ ବିଶ୍ୱାସୀ ଥିଲେ, ଆଉ ତାହା କେବଳ ଦାନିଏଲଙ୍କର ଜୀବନରୁ ତାହା ସେ ଦେଖିଥିଲେ, ଆଉ ଦାନିଏଲଙ୍କ ଜୀବନ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। ଏଠି ଆମେ ରାଜାଙ୍କର ଚରିତ୍ର ବିଷୟରେ କିଛି ସମୟ ଦେଖିବା। ଆଉ ଏଠି ପ୍ରଥମ ବିଷୟରେ ଆମେ ଦେଖିବା ଯେ ରାଜା ସତ୍ୟ ପରମେଶ୍ୱରଙ୍କର ଗୁପ୍ତ ବିଶ୍ୱାସୀ ଥିଲେ, ସେଥିପାଇଁ ସେ ଏଇ କଥା ଦାନିଏଲଙ୍କୁ କହିପାରିଛନ୍ତି ଯେ ସେ ତୁମକୁ ନିଶ୍ଚୟ ରକ୍ଷା କରିବେ। ତାପରେ ଦ୍ୱିତୀୟ ବିଷୟ ଆମେ ଦେଖିଲୁ ଯେ ପରମେଶ୍ୱରଙ୍କ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେ ମନୋଯୋଗୀ ଥିଲେ। ଦାନିଏଲଙ୍କୁ କେମିତି ରକ୍ଷା କରିବେ ସେଥିପାଇଁ ସେ ମନୋଯୋଗ ପୂର୍ବକ ସେ କ'ଣ କରିଛନ୍ତି, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯତ୍ନ କରିଛନ୍ତି।
ସଦାପ୍ରଭୁଙ୍କର ଲୋକମାନଙ୍କୁ ମଧ୍ୟ ସମ୍ମାନ ଦେବା ପାଇଁ ରାଜା ଜାଣିଥିଲେ। ଆଉ ସତରେ ଯେଉଁମାନେ ସଦାପ୍ରଭୁଙ୍କର ଲୋକ ସଦାପ୍ରଭୁ ସେମାନଙ୍କୁ ରକ୍ଷା କରନ୍ତି, କାହାର ଦ୍ୱାରା ମଧ୍ୟ ସେ ରକ୍ଷା କରିପାରନ୍ତି। ଦାନିଏଲଙ୍କୁ ସିଂହଘାତରେ ପକାଗଲା ସତ, କିନ୍ତୁ ରାଜା ତାଙ୍କ ପାଇଁ ମନୋଯୋଗୀ ହେଇ ତାଙ୍କୁ ଯତ୍ନ କରୁଛନ୍ତି ରକ୍ଷା କରିବା ପାଇଁ। ଏଇଟା ଥିଲା ଗୋଟେ ରାଜାଙ୍କର ଗୋଟେ ବିଶେଷ ଗୁଣ। ତାପରେ ତୃତୀୟ ଗୁଣ ଆମେ ରାଜାଙ୍କ ପାଖରେ ଦେଖିବାକୁ ପାଉଛୁ, ଈଶ୍ୱରଙ୍କ ଲୋକକୁ ସିଂହଘାତରେ ପକାଯାଉଛି, ନିଶ୍ଚିତ ମୃତ୍ୟୁ ମୁଖକୁ ଠେଲି ଦିଆଯାଉଛି, ସେଥିପାଇଁ ସେ ଶୋକ କଲେ ଆଉ ସେଇ ରାତ୍ରିରେ ସେ ଉପବାସ କରିଛନ୍ତି। ଯୋଉଟାକି ଆମେ ଦେଖିପାରିବା 18 ପଦରେ ସେଟା ଲେଖା ହଉଛି, ଏଉଥରେ ରାଜା ଆପଣା ଅଟ୍ଟାଳିକାକୁ ଯାଇ ଉପବାସରେ ରାତ୍ରି କ୍ଷେପଣ କଲା। ତାଙ୍କୁ ଏତେ ଦୁଃଖ ଲାଗିଛି ସେ ଆଉ ରାତ୍ରିରେ ଖାଇଲେନି, ଉପବାସ କଲେ। ଆଉ ତାପରେ ଆମେ ଚତୁର୍ଥ ବିଷୟ ଦେଖୁଛୁ ଯେ ଓ ବାଦ୍ୟ ଯନ୍ତ୍ର ଦି ତାହା ନିକଟକୁ ଅଣାଗଲା ନାହିଁ। କୌଣସି ବାଦ୍ୟ ଯନ୍ତ୍ର, କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ କିଛି ତାଙ୍କୁ ଆବଶ୍ୟକ ପଡ଼ିଲା ନାହିଁ। ସେ ସବୁକୁ ସେ ବାରଣ କଲେ, ସେ ସବୁ କିଛି ତାଙ୍କ ପାଖକୁ ଅଣାଗଲା ନାହିଁ। ଆଉ ପଞ୍ଚମ ବିଷୟ ଏଠି ଆମେ ଦେଖିଲୁ, ଦେଖିବା ଆଉ ତାହାର ନିଦ୍ରା ନହେଲା। ରାଜା ରାତି ସାରା ଶୋଇପାରିଲେନି, କେବଳ ସେଇ ଚିନ୍ତା ଦାନିଏଲ କେମିତି ରକ୍ଷା ପାଇବ, ସଦାପ୍ରଭୁ ସତ୍ୟ ପରମେଶ୍ୱରଙ୍କର ସେବକ ତାଙ୍କ ଲୋକକୁ ସେ କିପରି ଭାବରେ ଜୀବିତ ଅବସ୍ଥାରେ ଦେଖିବେ, ସେ କେମିତି ରକ୍ଷା ପାଇବେ, ଏଇ ବିଷୟ ଚିନ୍ତା କରି କରି ତାଙ୍କର ରାତି ସେ ଶୋଇପାରିଲେନି। ଏଇ ସମସ୍ତ ଗୁଣ ଆମେ ରାଜାଙ୍କ ଚରିତ୍ରରେ ଦେଖିବାକୁ ପାରୁଛୁ। ଆଉ ଯେତେବେଳେ ରାତ୍ରି ପାହାନ୍ତା ହେଉଛି, ରାଜା ଉଠି ଯାଉଛନ୍ତି ସେଇ ସିଂହ ଗର୍ତ୍ତ ପାଖକୁ, ଆଉ ସେ ଶୋଇପାରିଲି ନାହିଁ, କାନ୍ଦି କାନ୍ଦି ସେ ଯାଉଛନ୍ତି। ଆଉ ସେ ଦାନିଏଲଙ୍କ ସେଇ ସିଂହ ଘାତରେ ଯୋଉ ପକାଯାଇଥିଲା ସେଇ ସିଂହ ଗର୍ତ୍ତ ପାଖକୁ ଯାଇ କାନ୍ଦି କାନ୍ଦି ଦାନିଏଲଙ୍କୁ ଡାକୁଛନ୍ତି, କହୁଛନ୍ତି ଏଇଟା ଦାନିଏଲଙ୍କ ବିଷୟରେ ରାଜାଙ୍କର ସାକ୍ଷ୍ୟ, ରାଜା ସାକ୍ଷ୍ୟ ଦେଉଛନ୍ତି ଦାନିଏଲଙ୍କ ବିଷୟରେ। କେତେ ବଡ଼ ବିଷୟ, ଜଣେ ରାଜା ଯିଏକି ବିଜାତୀୟ ରାଜା, ସେ କହୁଛନ୍ତି ହେ ଜୀବତ ପରମେଶ୍ୱରଙ୍କ ସେବକ ଦାନିଏଲ। 20 ପଦରେ ସେଟା ଆମେ ପାଇପାରିବୁ, ପୁଣି ସେ ଗର୍ତ୍ତ ନିକଟରେ ଦାନିଏଲଙ୍କ ପାଖରେ ଉପସ୍ଥିତ ହୋଇ ବିଳାପ ସ୍ୱରରେ ଡାକିଲା, କାନ୍ଦି କାନ୍ଦି। ରାଜାଙ୍କୁ ଏତେ ଦୁଃଖ ଲାଗୁଛି ଦାନିଏଲର କ'ଣ ହେଲା କ'ଣ ହେଲା ଏଇ ଚିନ୍ତାରେ ସେ କାନ୍ଦୁଛନ୍ତି। ଆଉ ରାଜା ଦାନିଏଲଙ୍କୁ କହିଲା ହେ ଜୀବତ ପରମେଶ୍ୱରଙ୍କ ସେବକ ଦାନିଏଲ। ଏଇ ବିଷୟ ଦାନିଏଲଙ୍କ ସମ୍ବନ୍ଧରେ ରାଜା ସାକ୍ଷ୍ୟ ଦେଉଛନ୍ତି, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ସେ ଦାନିଏଲଙ୍କ ବିଷୟରେ ସାକ୍ଷ୍ୟ ଦେଇ କହୁଛନ୍ତି, ତୁମର ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମର ସେଇ ପରମେଶ୍ୱର ସିଂହମାନଙ୍କ ଠାରୁ ତୁମ୍ଭକୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି। ଦାନିଏଲଙ୍କୁ ରାଜା ହଉଛି ଏଇ ପ୍ରଶ୍ନ କରିଛନ୍ତି। ସେ ଜାଣିଥିଲେ ଦାନିଏଲଙ୍କ ପରମେଶ୍ୱର ସତ୍ୟ ତାଙ୍କୁ ରକ୍ଷା କରିପାରନ୍ତି, କାହିଁକିନା ସେଇ କଥା ସେ ଆଗରୁ କହୁଥିଲେ ଯେ ସେ ତୁମକୁ ଉଦ୍ଧାର କରିବେ ବୋଲି ଦାନିଏଲଙ୍କୁ କହିଛନ୍ତି। ଆଉ ତଥାପି ସେ ଦାନିଏଲଙ୍କୁ ଆସିକି ଏଇ ପ୍ରଶ୍ନ କରିଛନ୍ତି। ଆଉ ଏଠି ଗୋଟିଏ କଥା ଉପରେ ମୁଁ ଜୋର ଦେବାକୁ ଚାହେଁ, ସେଠି ରାଜା କହୁଛନ୍ତି ତୁମ ପରମେଶ୍ୱର, କେତେ ବଡ଼ କଥା, ତୁମ ପରମେଶ୍ୱର ଦାନିଏଲର ପରମେଶ୍ୱର। ଆଜି ଆମ ବିଷୟରେ ଅନ୍ୟମାନେ କହିବେ କି ତୁମ ପରମେଶ୍ୱର ସତ୍ୟ, ତୁମେ ଯେଉଁ ଜୀବିତ ପରମେଶ୍ୱରଙ୍କର ସେବକ, ଏଇ କଥା ହେଉଛି ଆମ ବିଷୟରେ ଲୋକମାନେ କହିପାରିବେ କି? ଆଜି ଆମ ଜୀବନରେ ଅନ୍ୟମାନେ କ'ଣ ଦେଖନ୍ତି, ଆମେ କାହାର ସେବକ ବୋଲି ଅନ୍ୟମାନେ ଆମମାନଙ୍କ ଜୀବନରେ କ'ଣ ଦେଖି କୁହନ୍ତି ଆମେ କାହାର ସେବକ। ଆଉ ଏଇ ବିଷୟଟି ଯେତେବେଳେ ରାଜା କହୁଛନ୍ତି, ସେଇ ବିଷୟ ମଧ୍ୟରେ ଗୋଟିଏ ବିଷୟ ଆମେ ଦେଖୁଛୁ, ଦାନିଏଲଙ୍କ ସହିତ ପରମେଶ୍ୱରଙ୍କର ସମ୍ପର୍କ, ତାଙ୍କର କିପରି ରିଲେସନ୍ ଥିଲା ରାଜା ତାହା ଜାଣିଥିଲେ, ସେଥିପାଇଁ ସେ ତାଙ୍କୁ କହିଲେ ତୁମ ପରମେଶ୍ୱର, ଦାନିଏଲର ପରମେଶ୍ୱର, ଦାନିଏଲଙ୍କର ପରମେଶ୍ୱରଙ୍କ ସହିତ ରିଲେସନ୍ଟା କ'ଣ ଥିଲା ରାଜା ସେଇ ବିଷୟଟା ସାକ୍ଷ୍ୟ ଦେଉଛନ୍ତି। ଆଉ ଦାନିଏଲଙ୍କ ସହ ପରମେଶ୍ୱରଙ୍କର ଘନିଷ୍ଠ ସମ୍ପର୍କ ଥିଲା, କ୍ଲୋଜ୍ ରିଲେସନ୍ସିପ୍ ୱିଥ୍ ଗଡ୍ ଦାନିଏଲଙ୍କର ଥିଲା, ଏଇଟା ସ୍ପଷ୍ଟ ଭାବରେ ରାଜା ଜାଣିଥିଲେ, ଅନୁଭବ କରୁଥିଲେ ଦାନିଏଲଙ୍କ ଜୀବନକୁ ଦେଖି। ଆଜି ମୋ ଜୀବନ ଦେଖି, ଆପଣମାନଙ୍କର ଜୀବନ ଦେଖି, ଲୋକମାନେ ଆମର କାହା ସହିତ ରିଲେସନ୍ ସେମାନେ ଦେଖିପାରୁଛନ୍ତି, ସେମାନେ କ'ଣ କୁହନ୍ତି, ଆମର ରିଲେସନ୍ କାହା ସହିତ
ରହିଛି। କୋ ପରମେଶ୍ୱର? ଆମର ପରମେଶ୍ୱର ସତ୍ୟ ପରମେଶ୍ୱର କି? ଆମର ପରମେଶ୍ୱରଙ୍କ ସହିତ ଆମର ଘନିଷ୍ଠ ସମ୍ପର୍କ ରହିଛି କି? ଆଉ ଯେତେବେଳେ ଏଇ ପ୍ରଶ୍ନ ଦାନିଏଲଙ୍କୁ ପଚାରୁଛନ୍ତି ରାଜା, ଦାନିଏଲ ସିଂହ ଗର୍ଭରୁ ତାଙ୍କୁ ଉତ୍ତର ଦେଉଛନ୍ତି। ପ୍ରିୟ ଶ୍ରୋତା ମଣ୍ଡଳୀ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେତେବେଳେ କ୍ଲାସରୁମକୁ ଟିଚର ପ୍ରବେଶ କରେ, ସେତେବେଳେ ଟିଚର ଆସିବା ପୂର୍ବରୁ ପିଲାମାନେ ହୁଏତ ବହୁତ ପାଟି ଗଣ୍ଡଗୋଳ କ୍ଲାସରେ କରୁଥାନ୍ତି, କିନ୍ତୁ ଟିଚରଟି ଯେମିତି କ୍ଲାସ ମଧ୍ୟରେ ପ୍ରବେଶ କରେ, ପିଲାମାନେ ପୁରା ଚୁପ୍ ହେଇଯାନ୍ତି ଆଉ ସମସ୍ତେ ଠିଆ ହେଇଯାନ୍ତି, ଟିଚରକୁ ରେସପେକ୍ଟ ଦିଅନ୍ତି। ତାଙ୍କୁ ଟିଚରକୁ କହିବାକୁ ମଧ୍ୟ ପଡ଼େନି, ଏଇ ପାଟି ବନ୍ଦ କର, ଆପେ ଆପେ ସେମାନେ ଠିଆ ହେଇଯାନ୍ତି ପାଟି ବନ୍ଦ କରିକି। ଆଉ ଠିକ୍ ସେଇ ଘଟଣା ସେଇଦିନ ଘଟିଥିଲା, ଯେପରି ଟିଚରକୁ ଭୟ କରି ପିଲାମାନେ ତୁନେଇ ଯାଆନ୍ତି, ଷ୍ଟୁଡେଣ୍ଟ ମାନେ ତୁନେଇ ଯାଆନ୍ତି, ସେଇଦିନ ଯେତେବେଳେ ଦାନିଏଲକୁ ସିଂହ ଗାତରେ ପକେଇ ଦିଆଯାଉଛି, ଯୋଉ ସିଂହ ମାନେ ଏତେ ହିଂସ୍ରକ, ଯୋଉ ସିଂହ ମାନେ ଆକ୍ରମଣ କରି ଶିକାର କରି ଜାଣନ୍ତି, ମନୁଷ୍ୟକୁ ମାରି ଜାଣନ୍ତି, ଖାଇ ଜାଣନ୍ତି, ସେଇମାନେ ଯେତେବେଳେ ସିଂହ ହାତରେ ଦାନିଏଲଙ୍କୁ ପକାଗଲା, ଦାନିଏଲ ସେମାନଙ୍କ ବିଷୟରେ କଣ କହୁଛନ୍ତି? 22 ପଦରେ ଲେଖା ହଉଛି, ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ। ସିଂହମାନଙ୍କର ମୁଖ କିଏ ବନ୍ଦ କଲା? ସଦାପ୍ରଭୁ ପରମେଶ୍ୱର ଦୂତ ପଠେଇ ସିଂହମାନଙ୍କର ମୁଖ ବନ୍ଦ କଲେ, ଦାନିଏଲ କିଛି କରିନାହାନ୍ତି। ଟିଚର ପିଲାମାନଙ୍କୁ କହିବାକୁ ପଡ଼େନି ଯେ ପାଟି ବନ୍ଦ କର, ଆପେ ଆପେ ପିଲାମାନେ ପାଟି ବନ୍ଦ କରିକି ତୁନି ହେଇଯାଆନ୍ତି, ଟିଚର ଆସିଗଲେ ଠିଆ ହେଇଯାନ୍ତି, ଚୁପ୍ ହେଇଯାନ୍ତି। ଦାନିଏଲଙ୍କ ମଧ୍ୟରେ ସେହି ଆତ୍ମା ଥିଲା, ପରମେଶ୍ୱରଙ୍କର ଆତ୍ମା ଥିଲା, ପରମେଶ୍ୱର ଦାନିଏଲଙ୍କ ସହିତ ଥିଲେ। ଆଉ ପରମେଶ୍ୱର ଯେତେବେଳେ ଦାନିଏଲଙ୍କ ସହିତ ସେହି ସିଂହ ଗାତ ମଧ୍ୟକୁ ଯାଉଛନ୍ତି, ସିଂହମାନେ ପରମେଶ୍ୱରଙ୍କର ଉପସ୍ଥିତି ଦେଖି ସେମାନେ ଭୟଭୀତ ହେଇ ସେମାନଙ୍କ ମୁଖ ହଉଛି ତୁନି ହେଇଯାଇଛି, ସେମାନଙ୍କ ମୁଖ ବନ୍ଦ ହେଇଯାଇଛି, ସେମାନେ କୌଣସି କ୍ଷତି କରିନାହାନ୍ତି ଦାନିଏଲଙ୍କର। ଆଉ ଏଇ କଥା ଯେତେବେଳେ ଦାନିଏଲ ରାଜାଙ୍କୁ ପ୍ରତ୍ୟୁତ୍ତର ଦେଉଛନ୍ତି ଯେ ସଦାପ୍ରଭୁ ପରମେଶ୍ୱର ଦୂତ ପଠାଇ ସେମାନଙ୍କ ମୁଖ ବନ୍ଦ କରିଛନ୍ତି, ସେତେବେଳେ ରାଜାଙ୍କ ମନ କ'ଣ ହେଇଥିବ? ସତରେ ସେ ଆହୁରି ପ୍ରମାଣ ପାଇଥିବେ ଯେ ଦାନିଏଲର ପରମେଶ୍ୱର ସତ୍ୟ ପରମେଶ୍ୱର, ଆଉ ସେ ଦାନିଏଲଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିବା ପାଇଁ ସମର୍ଥ ପରମେଶ୍ୱର। ଆଉ ଏଇ କଥା ଶୁଣିକିରି 23 ପଦରେ ଲେଖାଉଛି, ରାଜା ଅତିଶୟ ଆନନ୍ଦିତ ହେଲେ, ବହୁତ ଖୁସି ଲାଗିଲା। ଯୋଉ ରାଜା ଦିନ ସାରା ତାଙ୍କୁ ରକ୍ଷା କରିବା ପାଇଁ ଚିନ୍ତା କରୁଥିଲେ, ଯତ୍ନ କରୁଥିଲେ, ପାରିନଥିଲେ, ଆଉ ଆଜି ଯାହାକୁ ତାଙ୍କ ମନ ବହୁତ ଖୁସି ହେଲା ଯେ ଦାନିଏଲର ପରମେଶ୍ୱର, ଜୀବିତ ପରମେଶ୍ୱର ଆଉ ସର୍ବଶକ୍ତିମାନ ପରମେଶ୍ୱର, ଆଉ ସେ ତାକୁ ରକ୍ଷା କରିଛନ୍ତି। ତାପରେ ସେ ଆଜ୍ଞା ଦେଲେ ଦାନିଏଲଙ୍କୁ ଉପରକୁ ସିଂହ ଗାତରୁ ପଢ଼ାଗଲା। ଦାନିଏଲଙ୍କୁ ସିଂହ ଗାତରୁ ପଢ଼ା ହେଲା ପରେ ଦେଖାଗଲା ତାଙ୍କ ଦେହରେ କୌଣସି କ୍ଷତ ହେଇନାହିଁ। ଆଉ ରାଜା ତାପରେ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ଯେ ଯେଉଁମାନେ ତାଙ୍କର ଅପବାଦକାରୀମାନେ ଥିଲେ, ସେମାନଙ୍କୁ କେବଳ ନୁହେଁ ମାତ୍ର ସେମାନଙ୍କ ପରିବାର ସହିତ, ତାଙ୍କର ସ୍ତ୍ରୀ ଏବଂ ପିଲାମାନଙ୍କର ସହିତ ସେମାନଙ୍କୁ ସେଇ ସିଂହ ଗାତରେ ପକାଗଲା। ଏଠି ଗୋଟିଏ ବିଷୟ ମାନେ ଲକ୍ଷ୍ୟ କରୁ, ଦେଖନ୍ତୁ ସେମାନେ ଯେତେବେଳେ ମନ୍ତ୍ରଣା କରୁଥିଲେ ଦାନିଏଲଙ୍କ ବିରୁଦ୍ଧରେ, ସେମାନଙ୍କ ସହିତରେ ତାଙ୍କ ସ୍ତ୍ରୀ ଆଉ ତାଙ୍କର ପିଲାମାନେ ନଥିଲେ, କିନ୍ତୁ ସେମାନେ ସଦାପ୍ରଭୁଙ୍କ ଦାସଙ୍କ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଥିବା ହେତୁରୁ ସେମାନେ ମଧ୍ୟ ତାଙ୍କ ସହିତ ଦୋଷୀ ଗଣାଗଲେ, ଆଉ ସେମାନେ ମଧ୍ୟ ଦଣ୍ଡଗ୍ରସ୍ତ ହେଲେ। ସମସ୍ତଙ୍କୁ ପରିବାର ସହିତ ସେମାନଙ୍କୁ ଆଣିକି ସିଂହ ଗାତ ଭିତରେ ପକାଗଲା। ତାଙ୍କ ସ୍ତ୍ରୀ ତାଙ୍କ ପିଲାମାନଙ୍କର ହୁଏତ କିଛି ଦୋଷ ନଥିଲା, କିନ୍ତୁ ସେଇ କର୍ମଚାରୀମାନେ, ଅଧ୍ୟକ୍ଷ କ୍ଷତିପାଳ ଆଉ ମନ୍ତ୍ରୀ ଆଉ ଯେଉଁମାନେ ସେମାନେ ଏଇ ଯୋଜନା କଲେ, ତାଙ୍କ ସହିତ ତାଙ୍କର ଦଣ୍ଡର ଭାଗି ତାଙ୍କର ସ୍ତ୍ରୀ ପିଲାମାନେ ମଧ୍ୟ ହେଲେ। ତେଣୁକରି ସଦାପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଭୟଙ୍କର ବିଷୟ, ଏ ବିଷୟରେ ଆମେ ଜାଗ୍ରତ ହଉ, କେବେ ବି ଆମେ ସେସବୁ ପଦକ୍ଷେପ ନନେଉ, ନଚେତ୍ ଆମେ ଦଣ୍ଡଗ୍ରସ୍ତ ହେବା, ପୁଣି ଆମମାନଙ୍କର କର୍ମଫଳ ଆମମାନଙ୍କ ପରିବାର ବର୍ଗଙ୍କ ଉପରେ ମଧ୍ୟ ଆସିବ, ସେମାନେ ମଧ୍ୟ ଦଣ୍ଡଗ୍ରସ୍ତ ହେବେ। ଆଉ ତାପରେ ରାଜା ଗୋଟିଏ
ଘୋଷଣା ତାଙ୍କ ରାଜ୍ୟରେ କଲେ। କ'ଣ ନା ଏଇ ଯେଉଁ ଆଶ୍ଚର୍ଯ୍ୟକର୍ମ ସେ ଦେଖିଲେ, ସେ କହିଲେ ଦାନିଏଲର ପରମେଶ୍ୱର ସତ୍ୟ ଅବିନଶ୍ୟ ଜୀବିତ ନିତ୍ୟସ୍ଥାୟୀ ପରମେଶ୍ୱର, ତାଙ୍କର କର୍ତ୍ତୃତ୍ୱ ଶେଷ ପର୍ଯ୍ୟନ୍ତ ରହିବ। ଦାନିଏଲର ପରମେଶ୍ୱର ଶେଷ ପର୍ଯ୍ୟନ୍ତ କର୍ତ୍ତୃତ୍ୱ କରିବେ, ସେ ହେଉଛନ୍ତି ସତ୍ୟ ଅବିନାଶ୍ୟ, ତାଙ୍କର ବିନାଶ କେବେ ବି ହେବନି। ସେ ଜୀବିତ ପରମେଶ୍ୱର ଆଉ ନିତ୍ୟସ୍ଥାୟୀ ପରମେଶ୍ୱର, କେତେ ବଡ଼ ସାକ୍ଷ୍ୟ ସେଦିନ ସେ ବିଜାତୀୟ ରାଜା ଦାନିଏଲର ପରମେଶ୍ୱରଙ୍କ ବିଷୟରେ କହିଛନ୍ତି। ଆଉ ସେ ଲୋକମାନଙ୍କୁ ଆହୁରି ମଧ୍ୟ କହିଲେ ଯେ ତୁମାନେ ଦାନିଏଲର ପରମେଶ୍ୱରଙ୍କୁ ଭୟ କର। ତା ପୂର୍ବରୁ ସେମାନେ ଅନ୍ୟ ଦେବତାଙ୍କର ପୂଜା କରୁଥିଲେ, କିନ୍ତୁ ରାଜା ତାଙ୍କୁ କହିଲେ ଯେ ନା, ଇଏ ହେଉଛନ୍ତି ସତ୍ୟ ପରମେଶ୍ୱର, ତୁମେ ତାଙ୍କୁ ଭୟ କର, ତାହାଙ୍କ ଝାମୁରେ କମ୍ପିତ ହୁଅ। ବାକ୍ୟରେ ଲେଖା ହେଉଛି 26 ପଦରେ, ଦାନିଏଲଙ୍କର ପରମେଶ୍ୱରଙ୍କ ଛାମୁରେ କମ୍ପିତ ଓ ଭୀତ ହେଉନ୍ତୁ, ତୁମେ ତାଙ୍କୁ ଭୟ କର, ତୁମେ ତାଙ୍କ ଛାମୁରେ କମ୍ପିତ ହୁଅ। ଆଜି ଆମର ଭୟ କି ପ୍ରକାର? ଆମେ ଆମର ପରମେଶ୍ୱରଙ୍କୁ ଭୟ କରୁଛୁ କି? ଆମର ଭୟ ଜୀବନ ଦେଖିକି ଅନ୍ୟମାନେ ଆଜି ପ୍ରଭାବିତ ହେଉଛନ୍ତି କି? ଆମ ପରମେଶ୍ୱରଙ୍କୁ ସେମାନେ ଭୟ କରୁଛନ୍ତି କି? ଆଜି ଆମେ ସେସବୁ ଆମ ଜୀବନରେ ଆମେ ସମୀକ୍ଷା କରୁ। ଆଉ ରାଜା ଏଇ ଯେଉଁ ଆଦେଶ ଦେଲେ, ପରୋକ୍ଷରେ ଦାନିଏଲ ସମୁଦାୟ ପୃଥିବୀବାସୀଙ୍କୁ ପରମେଶ୍ୱରଙ୍କର ସତ୍ୟତା ଆଉ ମହାନତା ପ୍ରଚାର କଲେ। କାରଣ ଦାନିଏଲ ଜୀବନରେ ରାଜା ଏଇସବୁ ଦେଖିକିରି ଆଦେଶ ଦେଇଛନ୍ତି, ତେଣୁ ଦାନିଏଲ ପରୋକ୍ଷ ଭାବରେ ତାଙ୍କ ପରମେଶ୍ୱରଙ୍କର ସତ୍ୟତା ଓ ମହାନତାକୁ ସାରା ପୃଥିବୀରେ ପ୍ରଚାର କରିଛନ୍ତି। ତେଣୁ ପ୍ରିୟ ଶ୍ରୋତା ମଣ୍ଡଳୀ, ଜୀବନରେ ଆମର ଶତ୍ରୁ ଆସିବେ, ଦାନିଏଲଙ୍କ ଜୀବନରେ ମଧ୍ୟ ଶତ୍ରୁ ଆସିଲେ। ମାତ୍ର ଦିନ ଆସିଲା, ଦାନିଏଲଙ୍କର ବିଶ୍ୱସ୍ତତା ଓ ପ୍ରାର୍ଥନାଶୀଳ ଜୀବନ ସମୁଦାୟ ପୃଥିବୀକୁ ଈଶ୍ୱରଙ୍କର ଉପାସକ ବନେଇଲା। ସମସ୍ତେ ତାଙ୍କ ପରମେଶ୍ୱର, ସତ୍ୟ ପରମେଶ୍ୱର, ମହାନ ପରମେଶ୍ୱର, ନିତ୍ୟସ୍ଥାୟୀ ପରମେଶ୍ୱର, ଜୀବିତ ପରମେଶ୍ୱର ବୋଲି ସେମାନେ ଜାଣିଲେ। ତେଣୁ ଆସୁ ଆମେ ଭୟ କମ୍ପରେ ପରମେଶ୍ୱରଙ୍କର ଉପାସନା କରୁ, ତାଙ୍କ ନିକଟବର୍ତ୍ତୀ ହଉ। ଆଉ ଦାନିଏଲଙ୍କର ବିଶ୍ୱସ୍ତତା ଆଉ ତାଙ୍କର ପ୍ରାର୍ଥନାଶୀଳ ଜୀବନ ଆମମାନେ କାଟୁ, ତେବେ ଆମେ ଅନ୍ୟମାନଙ୍କୁ ହୁଏତ ପ୍ରଭାବିତ କରିପାରିବା, ଅନ୍ୟମାନେ ଈଶ୍ୱରଙ୍କର ସେବା କରିପାରିବେ। ଆଉ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମାନେ ପ୍ରାର୍ଥନା କରିବା। ଗୌରବମୟ ପିତା ପରମେଶ୍ୱର, ଯେତେବେଳେ ଆମେ ତୁମ ନାମର ଧନ୍ୟବାଦ କରୁଛୁ, ହେ ପିତା ତୁମେ ଦୟା କର, ଯେଉଁ ବାକ୍ୟ ଆଜି ଆମେ ଶୁଣିଛୁ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ଦାନିଏଲଙ୍କ ଜୀବନରେ ପ୍ରଭୁ ଯେଉଁ ସବୁ ଉତ୍ତମତା ଥିଲା, ଯେଉଁ ବିଶ୍ୱସ୍ତତା ଥିଲା ପ୍ରଭୁ, ଯେଉଁଭଳି ଭାବରେ ସେ ତୁମକୁ ପୃଥିବୀରେ ପ୍ରଭୁ ପ୍ରକାଶ କରିପାରିଥିଲେ, ଆମମାନେ ଯେପରି ଆମ ଜୀବନରେ ମଧ୍ୟ ସେହିପରି ତୁମକୁ ପ୍ରକାଶ କରିପାରିବୁ, ଅନ୍ୟମାନେ ଯେପରି ତୁମ ନିକଟକୁ ଆସିପାରିବେ, ତୁମେ ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ସେହିପରି ପ୍ରାର୍ଥନାଶୀଳ ଜୀବନ କାଟିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ତୁମେ ଦୟା କର ପ୍ରଭୁ। ଆମମାନେ ଦୁର୍ବଳ ମନୁଷ୍ୟ, ଆମମାନେ ଚାହିଁଲେ ମଧ୍ୟ ଅନେକ ଥର ଆମମାନେ ପଡ଼ିଯାଇଥାଉ ପ୍ରଭୁ, ତୁମେ ଆମମାନଙ୍କୁ ତୁମର ବଳ ଦିଅ, ତୁମର ଶକ୍ତି ଦେଇ ଆମମାନଙ୍କୁ ଶକ୍ତିଯୁକ୍ତ ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନାରେ ଯାହା ଭୁଲ ଦୋଷ ଦେଖିଲ କ୍ଷମା କର, ଯାହା ମାଗିନେଇ ଯାଚି ପ୍ରଦାନ କର। ଏହି ସମସ୍ତ ପ୍ରାର୍ଥନା ପିତା ପରମେଶ୍ୱରଙ୍କ ଠାରେ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଯେତେବେଳେ ଶେଷ ପ୍ରାର୍ଥନା କରିବା, ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା, ଯେତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ, ଆମିନ୍। ପ୍ରେଜ୍ ଦ ଲର୍ଡ, ଥ୍ୟାଙ୍କ୍ ୟୁ।